ହାଏ, ନମସ୍କାର। ମୁଁ କଲ୍ୟାଣୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ଆପଣମାନେ ତ ସବୁବେଳେ ସବୁ କିଛି ଅପଡ଼େଟ୍ ଦେଇ ଆସୁଛି, ଜାଣିଥିବେ। ଆଉ ଭାବୁଛି କି ଆପଣମାନଙ୍କୁ କିଛି ନୂଆ ଜ୍ଞାନ ଦେବି। ଆପଣମାନେ ଭାବୁଥିବେ କି ସତ୍ୟଯୁଗ କେବେ ଚାଲିଥିଲା, ସତ୍ୟଯୁଗ କେବେ ସରିବ, ତ୍ରେତୟା ଯୁଗ କେବେ ସରିବ, ଦ୍ୱାପର ଯୁଗ କେବେ ସରିବ ଆଉ ଏ କଳି ଯୁଗଟି କେବେ ସରିବ, ଏସବୁ କାହିଁକି ଆସୁଛି? ଏ ସବୁର କୋଶ୍ଚିନ୍ ଆନ୍ସର ପାଇଁ ପୁରାପୁରି ଭିଡ଼ିଓଟି ଦେଖନ୍ତୁ। ଫାଷ୍ଟ ଆମର ଆସିଯାଉଛି ସତ୍ୟଯୁଗ। ସତ୍ୟଯୁଗର ଆୟୁଷ ସୀମା ହେଉଅଛି 17,28,000। ତାପରେ ଆମର ଆସିଯାଉଛି ତ୍ରେତୟା ଯୁଗ। ତ୍ରେତୟା ଯୁଗର ହେଉଅଛି ଆୟୁଷ ସଂଖ୍ୟା 12,96,000। ତାପରେ ଆମର ଦ୍ୱାପର ଯୁଗ ଆସିଯାଉଛି। ଦ୍ୱାପର ଯୁଗର ହେଲା 8,64,000। ତା ପୁଣି ଥରେ କଳି ଯୁଗ ଆସୁଛି। କଳି ଯୁଗର ହେଲା 4,32,000 ବର୍ଷ। ଏକ ସମୂହ ଯୁଗ, କଳିଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟ ଯୁଗ, ଏହି ଚାରିଟି ଯୁଗ ମିଶି ଟୋଟାଲ ବର୍ଷ ହେଉଅଛି ଆମର, ଟୋଟାଲ ଆମର ଗୋଟିଏ ସମୂହ ଯୁଗର ଆୟୁଷ ସୀମା ହେଉଅଛି 43,20,000 ବର୍ଷ। ଏମିତି ଏକସ୍ତରୀ ମହାଯୁଗ, ଏକସ୍ତରୀଟି ମହାଯୁଗ ଗଲା ପରେ ସାତ ମନ୍ୱନ୍ତରର ବୟସ, ମାନେ ଗୋଟିଏ ମନୁକ ବୟସ ହୁଏ। ତାପରେ ପୁଣି ପ୍ରତି ମନ୍ୱନ୍ତର, ପୁଣି ପ୍ରତି ମନ୍ୱନ୍ତର ଅଛନ୍ତି, ତାଙ୍କର 306,20,000 ବର୍ଷ ପର୍ଯ୍ୟନ୍ତ ରହେ ଅସ୍ତିତ୍ୱ। ଏକ ଦେବ ବର୍ଷ 360 ମନୁଷ୍ୟ ବର୍ଷ। ମାନେ ଏଠାରେ ମୋଟ 14ଟି ମନ୍ୱନ୍ତର ଅଛନ୍ତି। ପ୍ରତି ମନ୍ୱନ୍ତରରେ ଭିନ୍ନ ଭିନ୍ନ ଇନ୍ଦ୍ର ସ୍ୱର୍ଗଲୋକରେ ରାଜ୍ୟ ରାଜ୍ୟଭାର ଗ୍ରହଣ କରନ୍ତି ଏବଂ ଭିନ୍ନ ଭିନ୍ନ ମନୁଷ୍ୟ ସେଠାରେ ଉତ୍ପନ୍ନ ହୁଅନ୍ତି। ଆପଣଙ୍କୁ ଜାଣିଲେ ଖୁସି ଅନୁଭବ ହେବ ଯେ ଆମେମାନେ ବର୍ତ୍ତମାନ ସପ୍ତମ ମନ୍ୱନ୍ତରରେ ବାସ କରୁଅଛେ, ଯେଉଁଠାରେ ଇନ୍ଦ୍ର ହେଉଛନ୍ତି ପୁରନ୍ଦର। ପ୍ରତି ମନ୍ୱନ୍ତରରେ ମଧ୍ୟ ଭିନ୍ନ ଭିନ୍ନ ସପ୍ତଋଷି କାର୍ଯ୍ୟରତ ରୁହନ୍ତି। ଯଥା, ସପ୍ତମ ମନ୍ୱନ୍ତରର ସପ୍ତ ଋଷି ମାନେ ହେଉଅଛନ୍ତି ଆମର ବଶିଷ୍ଠ, କଶ୍ୟପ, ଅତ୍ରି, ଜମଦଗ୍ନି, ଗୌତମ ଆଉ ଆମର ବିଶ୍ୱାମିତ୍ର ଓ ଉରଧ୍ୱଜ। ବର୍ତ୍ତମାନ ଆମର କଳିଯୁଗ ଚାଲିଛି। ବର୍ତ୍ତମାନ ଯୋଉ କଳିଯୁଗ ଚାଲିଛି, ତାର ହେଉଅଛି 5123 ବର୍ଷ ବର୍ତ୍ତମାନ ଇଏ ଚାଲି। ଏହା ଶୁଣି ଆପଣମାନଙ୍କର ଜିଜ୍ଞାସା ହେଉଥିବ ଯେ ଅଷ୍ଟମ ମନ୍ୱନ୍ତର କିପରି ହେବ, ଏଠାରେ କେଉଁମାନେ ରାଜୁତି କରିବେ ଏବଂ କେଉଁ ଲୋକମାନେ ସପ୍ତମ ଋଷି ନାମରେ ଖ୍ୟାତ ହେବେ। ଏହା ଜାଣିବା ପାଇଁ ଆମେ ଆମ ଚ୍ୟାନେଲକୁ ଏହିଠାରୁ ସବସ୍କ୍ରାଇବ କରି ରଖନ୍ତୁ। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ଏମିତି ଆମ ଚ୍ୟାନେଲକୁ ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ସବସ୍କ୍ରାଇବ ଚ୍ୟାନେଲ ଭୁଲିବେ ନାହିଁ।